ବାପା ଯାକ ସବୁବେଳେ ଧାନ ଖାଉଛନ୍ତି ଇଆଡ଼େ ସିଆଡ଼େ। ଦେଖନ୍ତୁ ଭାଇ ମୂଷା ମାନେ ଯେମିତି ରାତି 4ଟା ଅଧେରେ ଅନଶନ ଜାରି। ଏମାନେ ଆମକୁ ବହୁତ ହଇରାଣ କରୁଛନ୍ତି। ଦେଖ ଦେଖ ତ ବଞ୍ଚୁଛି ଦେଖ, ଯେତେ କ୍ଷତି କରୁଛନ୍ତି ନା ଏମାନଙ୍କୁ ଆଉ ନାହିଁ। ଖଟ ଖାଉଛନ୍ତି, ଟିଗା ସବୁ ଧାନ ଚାଉଳ ଗଲା ପିଠରେ ପିଠି। ଏମାନଙ୍କୁ ଶଳାଯାକ ଯୋଉଠି ଧାନ ସେଇଠି ଏମାନେ ଟାଇଲ ଘର ମଧ୍ୟ ଭାଇ ମାନେ କୁଳି ପୁରା ଅବସ୍ଥା ଢିଲା କଲେନି। ଏମାନେ 1000 ଟଙ୍କିଆ କମଳ ବି ଛିଣ୍ଡେଇ ଖାଇଦେଲେ। ବେଡସିଟ୍ 3-4ଟା ଛିଣ୍ଡେଇଲେ, ଘର କଣା କଲେ। ଏମାନଙ୍କର ବାପା ମାଆର ଭୁଲ ଯୋଗୁଁ ପିଲା ଛୁଆ ମାନେ ଆଜି ହଇରାଣ ହେଉଛନ୍ତି। ସେଦିନ 2 ବାପା ମା ମରି ଯାଇଥାନ୍ତେ, ମାଣ୍ଡିଆ ଚୁନା ବି କାଟି ଦେଇଛନ୍ତି ଏମାନଙ୍କର ବାପା ମା। ଜଣେ ମା ନା ବାପା ବଡ଼ଟା ପୁରା ମଲା। ଆଜି ପିଲାମାନେ ଏଇ ଅବସ୍ଥାରେ ପୁରା ଦେଖନ୍ତୁ।